हेलो एवरीवन वेलकम टू माय चैनल जय जगन्नाथ। रथयात्रा उपलक्षे आपण मानक अनेक अनेक शुभेच्छा। आज तीन ठाकुर जगन्नाथ बलभद्र सुभद्रा बाहरी माउसी घर को बुलापी चलतु दर्शन करने रथरे तीन ठाकुर को।
ଏବେ ଘରେ ପହଞ୍ଚି ସାରିଲି। ତିନି ଠାକୁର ତ ଆପଣମାନେ ଦେଖିଲେ ତାଙ୍କର ମାଉସୀ ଘରକୁ ପଳାଇଲେ। ଆଉ ମୋର ଆଜିର ଭିଡ଼ିଓଟି ଥିଲା ଏତିକିରେ ହିଁ। ସେଥିଲାଗି ମୁଁ ଏବେ ଆଜିର ଏହି ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ ଗାଇସ୍, ଲଟ୍ସ ଅଫ୍ ଲଭ୍, ଟେକ୍ କେୟାର।